ପୋଖରୀରେ ବୁଡ଼ିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଗ୍ରାମରେ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶରତଚନ୍ଦ୍ର ମହାନ୍ତ ଏବଂ ତାଙ୍କ ଘର ଚିତ୍ରଡ଼ାରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଚିତ୍ରଡ଼ାର ଏକ ମାଛଧରା ଟିମ୍ ସହିତ ସେ ଜାଲ ନେଇ ଆସିଥିଲେ। ଆଉ ଖୁଣ୍ଟାପାଳ ଗ୍ରାମର ଏକ ପୋଖରୀକୁ ମାଛ ଧରିବାକୁ ଯାଇଥିବା ବେଳେ ଶରତ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ଖବର ପାଇ ରାଜଗୋବିନ୍ଦପୁର ଥାନା ପୁଲିସ ପହଞ୍ଚି 15/22 ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ପୋଖରୀରେ ବୁଡ଼ିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଗ୍ରାମରେ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶରତଚନ୍ଦ୍ର ମହାନ୍ତ ଏବଂ ତାଙ୍କ ଘର ଚିତ୍ରଡ଼ାରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଚିତ୍ରଡ଼ାର ଏକ ମାଛଧରା ଟିମ୍ ସହିତ ସେ ଜାଲ ନେଇ ଆସିଥିଲେ। ଆଉ ଖୁଣ୍ଟାପାଳ ଗ୍ରାମର ଏକ ପୋଖରୀକୁ ମାଛ ଧରିବାକୁ ଯାଇଥିବା ବେଳେ ଶରତ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ଖବର ପାଇ ରାଜଗୋବିନ୍ଦପୁର ଥାନା ପୁଲିସ ପହଞ୍ଚି 15/22 ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।